ମୁଁ ତ ଖବର ପାଇଲା ବେଳକୁ 9:45 ହେଲାଣି କିନ୍ତୁ ତାର ହାଲତ ଯାହା କଣ୍ଡିସନ୍ ଥିଲା ବହୁତ ଖରାପ ଥିଲା। ଏସ୍ଏସ୍ବିରେ ଦେଖିଲା ବେଳକୁ ଅବସ୍ଥା ବହୁତ ଖରାପ। ଏଇ ସାପ କାମୁଡ଼ି ଦେଇଥିଲା। 3:55 କାମୁଡ଼ିଲା। ସିଏ ଝାଡ଼ିବାକୁ ଯାଇଛି, ଝାଡ଼ିକି ଆସି ତା ମନ ଭିତରେ ହେଇଯାଇଛି ଯେ ମୁଁ ଭଲ ହେଇଯାଇଛି, କିନ୍ତୁ ଯେତେବେଳେ ପାଟି ଅଠାପଟା ହେଇଛି ସେ ବାଧ୍ୟ ହେଇକରି ପଳେଇ ଆସିଛି କଟକ ମେଡ଼ିକାଲକୁ। ମୁଁ ଆସି କଟକ ମେଡ଼ିକାଲ ପହଞ୍ଚିଲା ବେଳକୁ ତାର ଅବସ୍ଥା ବହୁତ ନାଜୁକ, ଅବସ୍ଥା ନ କହିବା ଭଲ। ଯାହା ହଉ ଠାକୁରଙ୍କ ଦୟାରୁ ଏଠିକି ଆସି ସଦ୍ଗୁରୁ ପାଖରେ ପହଞ୍ଚି ଯାହା ଯେଉଁ ଭଳିଆ ଟ୍ରିଟମେଣ୍ଟ ପାଇଛି, ସବୁଠୁ ମାନେ ଭଲ ଟ୍ରିଟମେଣ୍ଟ ଯାହା କୁହନ୍ତି ସେଇଟା ବି ଗୋଟେ ପିଲାର ଜୀବନ ରକ୍ଷା ହେଇପାରିଲା। ଅବସ୍ଥା ବହୁତ ଖରାପ ଥିଲା। ସେଇଠି ଗୋଟେ ଡକ୍ଟର ହାତ ହଲେଇ କହିଦେଲେ ଇଏ ନୁହଁ ବୋଲିକି। ସେଠି ଆମର ଆଉ କିଛି ନଥିଲା, ଭାଷାରେ ବି କହିହେବନି ସେ ଜିନିଷ ସବୁ। ଆଉ କିଛି କହ ମାନେ ଅତି ଯାହାକୁ କୁହନ୍ତି ଯେଉଁ ସେବା କରାଯାଏ ସେ ସେବା ବି ମୁଁ ଏଠି ପାଇଛି। ବହୁତ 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 ଉନ୍ନତ ଆଜ୍ଞା। ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ନେଇକିରି ଆଡ଼ମିସନ୍ କରେଇଛନ୍ତି। ଆଉ ଏଭଳିଆ ଟ୍ରିଟମେଣ୍ଟ ମୁଁ କେଉଁଠି ଦେଖିନି ଯେ ହଠାତ୍ କିନି ଆମର ଯେଉଁ ଆଶା ନଥିବାଟା ପୁରା ମଉଳି ଯାଇଥିଲା, ଯାହାକୁ ଆମେ ପାଇପାରିଲୁ ଗୋଟେ ଜିନିଷ ଆମେ ବହୁତ। ନାଇଁ ନାଇଁ ପୁନର୍ଜନ୍ମ ତ ପାଇଲା, ଆଉ ସେ ତ ପୁନର୍ଜନ୍ମ ପାଇଲା ଆଉ।